ତ ଆଜି ଆମେ ପଢ଼ିବା ଫେଡେରାଲିଜମ୍। ଫେଡେରାଲିଜମ୍ କହିଲେ ସଂଘୀୟ ବ୍ୟବସ୍ଥା। ଫେଡେରାଲିଜମ୍ର ଓଡ଼ିଆଟା ହେଉଛି ସଂଘୀୟ ବ୍ୟବସ୍ଥା। ତ ସଂଘୀୟ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଐକିକ ବ୍ୟବସ୍ଥା ବା ୟୁନିଟାରୀ, ଆଉ ଗୋଟେ ହେଉଛି ଫେଡେରାଲ, ଯାହାକି ସଂଘୀୟ ବ୍ୟବସ୍ଥା। ତ ଐକିକ ବ୍ୟବସ୍ଥାରେ କ'ଣ ହୁଏ ନା, କ୍ଷମତା ବଣ୍ଟାଯାଏ ନାହିଁ। ମାନେ ସରକାରଙ୍କର ଯେଉଁ କ୍ଷମତା ଅଛି, ସେଟାକୁ ବଣ୍ଟାଯାଏ ନାହିଁ ଐକିକ ବ୍ୟବସ୍ଥାରେ। ଆଉ ସଂଘୀୟ ବ୍ୟବସ୍ଥାରେ କ'ଣ ହୁଏ ନା, ମାନେ ସରକାରଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାକୁ ସମାନ ଭାଗରେ ଏବଂ ଚୁକ୍ତି ଦ୍ୱାରା ବଣ୍ଟାଯାଏ। ବୁଝିପାରିଲ ତ? କ୍ଷମତା ମାନେ ସରକାରଙ୍କ ଯେଉଁ ପାୱାର ଅଛି, ସେଟାକୁ ବଣ୍ଟନ କେମିତି କରାଯାଏ? ସଂଘୀୟ ବ୍ୟବସ୍ଥାରେ ବଣ୍ଟନ କରାଯାଏ, ଐକିକ ବ୍ୟବସ୍ଥାରେ ବଣ୍ଟନ କରାଯାଏ ନାହିଁ। ତ କ୍ଷମତାକୁ ବଣ୍ଟନ ମାନେ ସରକାରଙ୍କ ପାୱାରକୁ ଯେତେବେଳେ ବଣ୍ଟାଯାଏ, ତ କେମିତି ବଣ୍ଟାଯାଏ ନା, ଦୁଇଟା ହାତିଆର ବଣ୍ଟାଯାଏ। ଆମର ସେଣ୍ଟ୍ରାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲ ତ? ପାୱାରଟା ଯେତେବେଳେ ବଣ୍ଟାଯାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କାରଣ ଆମର ସରକାର ଦୁଇଟା। ତ ଯେତେବେଳେ ସଂଘୀୟ ବ୍ୟବସ୍ଥା କାହାକୁ କୁହାଯାଏ, ଯେତେବେଳେ କ୍ୱେଶ୍ଚନ୍ ଆସିବ ସଂଘୀୟ ବ୍ୟବସ୍ଥା କାହାକୁ କୁହାଯାଏ, ସେତେବେଳେ କ'ଣ ଲେଖିବ ନା, ସରକାରଙ୍କର କ୍ଷମତାକୁ ସମାନ ଭାବରେ ଏବଂ ଚୁକ୍ତି ଦ୍ୱାରା ବଣ୍ଟାଯାଏ, ତାହାକୁ ସଂଘୀୟ ବ୍ୟବସ୍ଥା କୁହାଯାଏ। ବୁଝିପାରିଲ? ଆଉ ଥରେ କହୁଛି, ସରକାରଙ୍କର କ୍ଷମତାକୁ ସମାନ ଭାବରେ ଏବଂ ଚୁକ୍ତି ଦ୍ୱାରା ବଣ୍ଟାଯାଏ, ତାହାକୁ ସଂଘୀୟ ବ୍ୟବସ୍ଥା କୁହାଯାଏ। ବୁଝିପାରିଲ ତ? ଆଗକୁ ଯିବା ଏବେ।